ଥରେ ଜଣେ ଇଂରେଜୀ ଲୋକ ଜଣେ ଭାରତୀୟଙ୍କୁ ଗୋଟିଏ ଚିଠି ଦେଲା। ସେହି ଚିଠିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଗାଲିଗୁଲଜ ଲେଖା ଥିଲା, ତା ଛଡ଼ା ଅନ୍ୟ କିଛି ଲେଖା ନଥିଲା ସେଥିରେ। ତ ଯେଉଁ ଭାରତୀୟ ସେହି ଚିଠିଟିକୁ ପାଇଲେ, ସେ ଚିଠିକୁ ଭଲ ଭାବରେ ଦେଖିଲେ ଏବଂ ପଢ଼ିଲେ, ସେହି ଚିଠିରେ ଗୋଟିଏ ପିନ୍ କଣ୍ଟା ଲାଗିଥିଲା। ଚିଠିଟିକୁ ଥୋଇବା ପୂର୍ବରୁ ସେହି ପିନ୍ କଣ୍ଟାଟିକୁ ସେ କାଢ଼ି ନେଇଥିଲେ ଏବଂ ନିଜ ପାଖରେ ରଖିଥିଲେ। ସେହି ଭାରତୀୟଙ୍କୁ ସେହି ଇଂରେଜୀ ଲୋକ ଜଣକ ପଚାରିଲା, ଚିଠିଟି ପଢ଼ିଲେ କେମିତି ଲାଗିଲା ଚିଠି? ତ ଇଂରେଜ ଜଣକ ଭାବୁଥିଲା ଯେ ଚିଠିଟି ପଢ଼ି ସାରିବା ପରେ ଭାରତୀୟ ଜଣକ ରାଗରେ ତମତମ ହୋଇଯିବେ ଏବଂ ତାଙ୍କ ମୁହଁରୁ ଅଭଦ୍ର ଭାଷା ବାହାରିଯିବ। କିନ୍ତୁ ସେହି ଭାରତୀୟ ଜଣକ ହସିଲେ ଏବଂ କହିଲେ, ତୁମ ଚିଠିରେ ଯେଉଁ ଦରକାରୀ ଜିନିଷଟି ଥିଲା ମୁଁ ତାକୁ ମୋ ପାଖରେ ରଖିଦେଲି, ଆଉ ତ ତା ଭିତରେ କିଛି ସେମିତି ଦରକାରରେ ଆସିଲା ଭଳି ଜିନିଷ ନାହିଁ, ତେଣୁ ମୁଁ ଚିଠିଟିକୁ ଥୋଇଦେଇଛି। ଏବଂ ସେହି ଥୋଇଦେଲା ଚିଠିକୁ ଆଣିଲେ ଏବଂ ସେହି ଇଂରେଜ ଲୋକ ହାତରେ ଧରେଇଦେଲେ। ତ ସେମିତି ଯେତେବେଳେ କଲେ, ସେହି ଗୋରା ଲୋକ ବା ଇଂରେଜ ଲୋକ ମୁହଁରୁ ଆଉ ପଦେ ମଧ୍ୟ କଥା ବାହାରିଲା ନାହିଁ। ତ ସେହି ଲୋକଟିଏ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏ ନାମଟି ଅପରିଚିତ ନୁହେଁ। 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଗାନ୍ଧୀଜୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା କରମଚାନ୍ଦ ଗାନ୍ଧୀ ତାଙ୍କର ନାଁ ଦେଇଥିଲେ ମୋହନ ଦାସ, ତେଣୁ ତାଙ୍କର ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। 1882 ଖ୍ରୀଷ୍ଟାବ୍ଦରେ 13 ବର୍ଷ ବୟସରେ ଗାନ୍ଧୀଙ୍କର ବିବାହ ସମ୍ପନ୍ନ ହୋଇଥିଲା କସ୍ତୁରବାଙ୍କ ସହ। କସ୍ତୁରବା ବୟସରେ ଗାନ୍ଧୀଙ୍କଠାରୁ 1 ବର୍ଷ ବଡ଼ ଥିଲେ। ଗାନ୍ଧୀଙ୍କୁ ଯେତେବେଳେ 15 ବର୍ଷ ବୟସ ହେଉଥିଲା, ସେହି ସମୟରେ ତାଙ୍କର ପିତା କରମଚାନ୍ଦ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ତା'ର ଠିକ୍ ବର୍ଷେ ପରେ ତାଙ୍କର ଗୋଟିଏ ସନ୍ତାନ ଜାତ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ସନ୍ତାନ ମଧ୍ୟ ବେଶୀ ଦିନ ବଞ୍ଚିପାରିନଥିଲା। ଅତି ଅଳ୍ପ ବୟସରୁ ଗାନ୍ଧୀଙ୍କ ଜୀବନ ପଥରେ ଏକ ଦୁଃଖର ପାହାଡ଼ ଆସିଯାଇଥିଲା, କିନ୍ତୁ ଏପରି ପରିସ୍ଥିତିରେ ସେ ନିଜକୁ ସମ୍ଭାଳି ରଖିଲେ ଏବଂ 1888 ସେ ଇଂଲଣ୍ଡ ଯାତ୍ରା କଲେ ଆଇନ ପଢ଼ିବା ପାଇଁ। ତାଙ୍କର ଆଇନ ଶିକ୍ଷା ସମାପ୍ତି ହେଲା 1891। 1895 ସେ ନିଜର ଆଇନ ବ୍ୟବସାୟ ଅର୍ଥାତ୍ ଓକିଲାତି କାର୍ଯ୍ୟ ଆରମ୍ଭ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ସେ ସାଉଥ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାରେ ବିତେଇଥିବା ସମୟ ଗାନ୍ଧୀଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ସମୟ ଥିଲା, କାହିଁକିନା ସେ ଏଠାକୁ 1 ବର୍ଷ ପାଇଁ ଯାଇ 20 ବର୍ଷ ରହିଯାଇଥିଲେ। ସେଠାରେ ସେ ଦେଖିଲେ ଯେ କୃଷ୍ଣକାୟ ଆଫ୍ରିକୀୟମାନଙ୍କ ସହ ଭାରତୀୟମାନଙ୍କ ପ୍ରତି ଇଂରେଜମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତ ସେହି ବିରୋଧରେ ସେ ସଂଗ୍ରାମ ଆରମ୍ଭ କରିଥିଲେ ଏବଂ ଶେଷରେ ସେ ସଫଳତା ପ୍ରାପ୍ତି କରିଥିଲେ। 1915 ଜାନୁଆରୀ 15 ତାରିଖରେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କ ଅହିଂସା ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ନିଜର ମାତୃଭୂମି ଭାରତର ସ୍ୱାଧୀନତା ହାସଲ ନିମନ୍ତେ ସେ ଅଗ୍ରସର ହୋଇଥିଲେ। ସେ ଦେଶବାସୀଙ୍କୁ ଅହିଂସା ମାର୍ଗରେ ସ୍ୱାଧୀନତା ହାସଲ କରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଥିଲେ, ଆତ୍ମବଳିଦାନ ଏବଂ ତ୍ୟାଗ ବିନା ହାସଲ କରାଯାଇଥିବା ସ୍ୱାଧୀନତା ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ତାଙ୍କ ନେତୃତ୍ୱରେ ସତେ ଯେପରି କୌଣସି ଯାଦୁ ଥିଲା, ଗୋଟିଏ ପରେ ଗୋଟିଏ ସଫଳ ଆନ୍ଦୋଳନର ଝଡ଼ରେ ଇଂରେଜ ସରକାରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। 1917 ଚମ୍ପାରନ ଆନ୍ଦୋଳନ ହେଉ କିମ୍ବା 1918 ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାତ ବିରୋଧୀ ଆନ୍ଦୋଳନ, ଏସବୁ ଇଂରେଜ ସରକାରକୁ ବ୍ୟସ୍ତ କରିଦେଇଥିଲା। ତାଙ୍କ ନେତୃତ୍ୱରେ ହୋଇଥିବା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଯୋଗୁଁ ଇଂରେଜମାନେ ନିଜର ପେଡ଼ି ବାନ୍ଧି ପଳାଇଯିବା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ଶେଷରେ ସେହି ମହାନାୟକଙ୍କ ନେତୃତ୍ୱ ଫଳରେ ଭାରତ ସନ୍ତାନ ଚାଖିଥିଲା ଅମୃତମୟ ମୁହୂର୍ତ୍ତର ସ୍ୱାଦ। 1947 ଅଗଷ୍ଟ 15 ତାରିଖ ଆମର ମାତୃଭୂମି ଭାରତ ସ୍ୱାଧୀନତା ପ୍ରାପ୍ତି କଲା। ଭାରତ ସିନା ସ୍ୱାଧୀନ ହେଲା, ହେଲେ ହିନ୍ଦୁ ମୁସଲମାନ କଳିର ପାଚେରୀ ଉଠି ଭାରତ ପାକିସ୍ତାନ ଦୁଇ ଭାଗ ହୋଇଗଲା। ପାକିସ୍ତାନକୁ ଅଲଗା କରିବାରେ ଗାନ୍ଧୀଙ୍କୁ କିଛି ଲୋକ ଦାୟୀ କରାଇ ତାଙ୍କର ଘୋର ବିରୋଧୀ ହୋଇ ଉଠିଲେ। ସେହି ବିରୋଧୀମାନଙ୍କ ଭିତରେ ନାଥୁରାମ ଗଡ଼ସେ ଥିଲେ ଜଣେ। 1948 ଜାନୁଆରୀ 30 ତାରିଖ ସେଦିନ ସାରା ପୃଥିବୀ ସ୍ତବ୍ଧ ହୋଇଯାଇଥିଲା। ଗାନ୍ଧୀଜୀ ପ୍ରାର୍ଥନା ସଭାକୁ ଯିବାବେଳେ ଗଡ଼ସେଙ୍କ ବନ୍ଧୁକରୁ ଧାଇଁ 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 କରି ଗୁଳି ବାହାରିଥିଲା ଏବଂ
ଗାନ୍ଧୀଙ୍କର ଜୀବନ ଦୀପକୁ ଲିଭେଇ ଦେଇଥିଲା। ସେ ମରିବା ସମୟରେ ହେ ରାମ ହେ ରାମ ଡାକିଥିଲେ। ସତେ ଯେପରି ସେଦିନ ଗୋଟିଏ ଦୀପ୍ତିମାନ ଉଜ୍ଜ୍ୱଳମୟ ଦୀପ ଲିଭି ଯାଇଥିଲା। ଭାରତ ମାତା ତାର ଗୋଟିଏ ସୁଯୋଗ୍ୟ ସନ୍ତାନକୁ ହରାଇ ଦେଇଥିଲା। ସେଦିନ ମହାତ୍ମା ଗାନ୍ଧୀ ଏ ହଲିଲା ତ୍ୟାଗ କରିଥିଲେ, କିନ୍ତୁ ତାଙ୍କର ଯେଉଁ ନୀତି ଆଦର୍ଶ ଅହିଂସାର ମାର୍ଗ, ତାହା ସାରା ଜୀବନ ଆମକୁ ପ୍ରେରଣା ଦେଉଥିବ ଏବଂ ତାଙ୍କୁ ଅମର କରି ରଖିଥିବା।